ଚାରୋଟି ଗ୍ରୁପର ଭାଇରସ ଘାତକ ହେଉଛି ତାମିଲନାଡୁ ଓ ମହାରାଷ୍ଟ୍ରର ଭୂତାଣୁ। ଗଞ୍ଜାମ କଟକରେ ଆରମ୍ଭ ହେଲା ଆଣ୍ଟିଜେନ୍ ଟେଷ୍ଟିଂ, 2-3 ଦିନ ମଧ୍ୟରେ ଆସିବ ରେଜଲ୍ଟ। ମାଲକାନଗିରିର ପୋଲିସ କ୍ୟାଣ୍ଟିନରେ ମହିଳାଙ୍କୁ ଦୁଷ୍କର୍ମ ମୃତ୍ୟୁ ଘଟଣା। ମାଲକାନଗିରିରେ ପହଞ୍ଚିଲେ ବିଜେପିର 6 ଜଣିଆ ପ୍ରତିନିଧି ଦଳ। ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ସରଜମିନ ତଦନ୍ତ କରିବ ଟିମ୍। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲା। ବେଆଇନ ଗର୍ଭପାତ କରିଥିବା ଅଭିଯୋଗରେ ଡାକ୍ତର ଗିରଫ, ବାକି 2 ସମ୍ପର୍କୀୟ, ଅନ୍ୟ 2 ପୋଲିସ କର୍ମୀଙ୍କ ଗିରଫଦାରୀକୁ ନେଇ ଉଠିଲା ପ୍ରଶ୍ନ। ଆଜି ଆଉ 571 ନୂଆ ପଜିଟିଭ ଚିହ୍ନଟ। 403 କ୍ୱାରେଣ୍ଟିନ ସେଣ୍ଟରରୁ 168 ଲୋକାଲ କେସ୍। ତେବେ ଗଞ୍ଜାମରୁ ସର୍ବାଧିକ 273 ଚିହ୍ନଟ, 10,000 ଟପିଲା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ବଲାଙ୍ଗୀର ହାତୀଶାଳପଡ଼ା କଣ୍ଟେନମେଣ୍ଟ ଜୋନ୍, 7 ଦିନରେ 40 କରୋନା ଆକ୍ରାନ୍ତ ଚିହ୍ନଟ ପରେ ଅଞ୍ଚଳକୁ ସିଲ୍ କଲା ପ୍ରଶାସନ। ସେପଟେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ନୟାଗଡ଼ରେ 5 ଦୋକାନ ସିଲ୍ ଓ 10,000 ଫାଇନ୍। ଆଜି ଛତିଶା ନିଯୋଗ ଶ୍ରୀମନ୍ଦିର ପରିଚାଳନା କମିଟିର ସମନ୍ୱୟ ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 6ଟାରେ ମିଟିଂ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା।